ତାଙ୍କ ଡଙ୍ଗାକୁ ପରିଚାଳନା କରିନଥିଲେ ଏବଂ ସେ ନିଜ ଜୀବନକୁ ଦେଇ ଦେଇଥିଲେ। ମୁଁ ଆଜି ଯୁବ ସମାଜକୁ ଏତିକି କହୁଛି, ଆଜି ଆମ ଭାରତ ସ୍ୱାଧୀନ ହୋଇଛି ସତ, କିନ୍ତୁ ଆମମାନଙ୍କ ଭିତରେ ନେତୃତ୍ୱର ଅଭାବରୁ ଆଜି ମଧ୍ୟ ଅନେକ ଗୁଣରେ ଆମେ ପରାଧୀନ ହୋଇଛେ। ଆମ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି ସତ, କିନ୍ତୁ ଗଣତନ୍ତ୍ର ବଜାୟ ରହିପାରୁ ନାହିଁ। ଯେଉଁଦିନ ଯୁବ ସମାଜ ସେମାନେ ଉପକରଣ ନିଜରେ ଉଠି ଭାରତର ନେତୃତ୍ୱ ନେବା ପାଇଁ ନିଜ ମାନସିକତାରେ ପରିବର୍ତ୍ତନ କରିବେ, ତାହେଲେ ଦେଶରେ ଉପଯୁକ୍ତ ସ୍ୱାଧୀନ ଲାଭ କରିପାରିବା। ଯେଉଁ ଦେଶରେ ନାରୀ ସୁରକ୍ଷା ନାହିଁ, କୃଷକ ନିଜର ଜୀବନ ଜୀବିକା ପାଇଁ ବଞ୍ଚିପାରୁ ନାହିଁ ଏବଂ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ନିଜର ଜୀବିକା ପାଇପାରୁ ନାହିଁ, ତାହେଲେ ଏକ ଭାରତ ସ୍ୱାଧୀନ ହୋଇପାରିବ ନା? କଦାପି ହୋଇପାରିବ ନାହିଁ। ଆମେ ଇଂରେଜମାନଙ୍କୁ ସ୍ୱାଧୀନ ହୋଇଛେ, ଆମ ଦେଶରେ ଲୋକତନ୍ତ୍ର ପ୍ରତିଷ୍ଠା କରିଛେ, କିନ୍ତୁ ଯେଉଁଦିନ ସମସ୍ତଙ୍କ ମାନସିକତାରେ ଉପଯୁକ୍ତ ଚିନ୍ତାଧାରା ରହି ସମସ୍ତ ସମସ୍ତଙ୍କର ଅଧିକାର ବିଷୟରେ ସମସ୍ତେ ଜାଣିପାରିବା, ତାହେଲେ ଦେଶ ସ୍ୱାଧୀନ ହୋଇପାରିବ। ଆମ ଦେଶର ସମ୍ବିଧାନ ଉଚ୍ଚରେ କେହି ନୁହେଁ, ଆମ ସମ୍ବିଧାନ 84 କରେ ଉପସ୍ଥାନ ଲେଖା ଯାଇଛି ଯେ ସମସ୍ତଙ୍କ ଭିତରେ ସ୍ୱାଧୀନ ଚିନ୍ତାଧାରା ରହିଛି, ଆଉ ତାହାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଯଦି ଦେଶରେ ଗଣତନ୍ତ୍ର, ଧର୍ମ ନିରପେକ୍ଷ ଓ ସମ୍ବିଧାନକୁ ସମ୍ମାନ ମିଳିପାରିବ, ତାହେଲେ ଦେଶରେ ଉପଯୁକ୍ତ ଗଣତନ୍ତ୍ର ଶାସନ ହୋଇପାରିବ। ଭାରତ ହେଉଛି ଗଣତନ୍ତ୍ର ତଥା ଧର୍ମ ନିରପେକ୍ଷର ରାଷ୍ଟ୍ର। ଆମେ ସମ୍ବିଧାନକୁ ସମ୍ମାନ ଜଣାଇ ଆମ ଦେଶକୁ ସ୍ୱାଧୀନ କରିଛେ, ତେଣୁ ସମ୍ବିଧାନକୁ ନେଇ ଆମ ଦେଶରେ ଲୋକତନ୍ତ୍ର ପ୍ରତିଷ୍ଠା ହୋଇଛି। ଯଦି ଆଜି